ଭୋଟ ଦେଲା ବେଲେ କେଁ ହେଲା ଯେ ଲଗାସନ୍ ନିଲିଆ ସାହି, ସେ ସାହିର ଦାମ କେତେ କେଭେ ଜାନବାର୍କେ ଚେଷ୍ଟା କରିଛନ୍? ଦେଶ ବିଦେଶ ଇହାଦେ ସବୁଆଡ଼େ ଚାଲିଛେ ନିର୍ବାଚନ, ସମସ୍ତେ ନିଜ ନିଜର ପସନ୍ଦର ନେତା ବାଛିକରି ଭୋଟ ଦେଉଛନ୍। ଭୋଟ ଟାଇମ୍ରେ ଇ ସାହି ଆଙ୍ଗୁଟେ ଯେନ୍ ଲଗାସନ୍, ତାର କାରଣ କାଣା? କେଭେ ଭାବ୍ବାର୍କେ ଜାନବାର୍କେ ଚେଷ୍ଟା କରିଛନ୍? ଇ ସାହିର ପଛେ ପୁରୁଣା ଇତିହାସଟି ଅଛେ। କହେସନ୍ ଯେ ଦେଶର ପହେଲା ନିର୍ବାଚନ ଯେତେବେଲେ ହେଲା, ଇ ସାହିକେ ବ୍ୟବହାର କରା ନେଇ ଯାଇଥି, ଯାହାର ଦ୍ୱାରା ଭୋଟର ବହୁତ ହେରଫେର ହେଇଥିଲା। ଲୋକ ଦୁଇଥର ତିନିଥର ଭୋଟ ଦେଇଦେଉଥିଲେ, ତାପରେ ସେକେଣ୍ଡ ଟାଇମ୍ 1962 ମସିହାରୁ ଯେନ୍ ଭୋଟ ହେଲା, ସେଥିରେ ଇ ସାହିକେ ବ୍ୟବହାର କରାହେଲା। ଇ ସାହିକେ ଏନ୍ତା ହିସାବେ ତିଆରି କରାହେସି ଯେ ତାତେ ଲାଗୁନ୍ ସାର୍ ପୁରା 40 ସେକେଣ୍ଡ ଭିତରେ ଶୁଖିଯିବା, ଆରୁ 72 ଘଣ୍ଟା ତକ ହାତୁ ଲିଭେ ନାଇଁ। ଇ ନୀଲି କଲର୍ ସାହିକେ ଗୋଟେ କମ୍ପାନୀ ଏକା ବନାସି, କର୍ଣ୍ଣାଟକର ମହେଶୂରରେ ଥିବାର ମହେଶୂର ପ୍ୟାଣ୍ଟ ଆଣ୍ଡ ବର୍ଣ୍ଣିସ୍ ଲିମିଟେଡ୍ କମ୍ପାନୀ। ଇ ନୀଲି ସାହିର ଦାମ ଶୁଣିଲେ ତମେ ମୁଡ଼େ ହାତ ଦେଇଦେବ, ପ୍ରାୟ ଗୋଟେ ଲିଟର ନୀଲି ସାହିର ଦାମ ପାଖାପାଖି 12,700 ଟଙ୍କା, ଅର୍ଥାତ 10 ml ସାହି ଥିବାର ଗୋଟେ ବୋତଲର ଦାମ 127 ଟଙ୍କା। 2019 ନିର୍ବାଚନ ବେଲେ ଇ ସାହିକେ ଘିନ୍ବାର ଲାଗି 33 କୋଟି ଟଙ୍କା ଖର୍ଚ୍ଚା କରିଥିଲା ନିର୍ବାଚନ ଆୟୋଗ। ଇ ସାହି କେନ୍ ଦୁକାନେ ନି ମିଲି, କମ୍ପାନୀ ଖାଲି ଇ ସାହିକେ ଭୋଟ ଦେବାର ଲାଗି ବନାସି। ଇ ସାହିକେ ଆମର ଓଡ଼ିଶାରେ ଆମର ଭାରତରେ ନିର୍ବାଚନ ବେଲେ ଏକା ବ୍ୟବହାର କରାହେସି, ଖାଲି ଭୋଟ ଟାଇମ୍ରେ।